ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ସ୍ୱାସ୍ଥ୍ୟ ମଣିଷର ଏକ ମୌଳିକ ଆବଶ୍ୟକତା ଓ ଅଧିକାର ମଧ୍ୟ ଦେହ ମନ ଭଲ ନ ରହିଲେ ମଣିଷ ଠିକ୍ ଭାବରେ ଜୀବନ ଧାରଣ କରିପାରିବ ନାହିଁ ସ୍ୱାସ୍ଥ୍ୟ କେବଳ ଶାରୀରିକ ସୁସ୍ଥତାକୁ ବୁଝାଏ ନାହିଁ ମାନସିକ ଓ ସାମାଜିକ ସୁସ୍ଥତାକୁ ମଧ୍ୟ ବୁଝାଏ ଯଦି ଜଣେ ବ୍ୟକ୍ତି ଏହି ତିନୋଟିର ଅଧିକାରୀ ହୋଇଥିବ ତେବେ ତାକୁ ଆମେ ସୁସ୍ଥ ବୋଲି କହିପାରିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟର ସୁଖ ଓ ସୁସ୍ଥତାର ମୂଳପିଣ୍ଡ କାରଣ ସୁସ୍ଥ ବ୍ୟକ୍ତି ଦୀର୍ଘାୟୁ ହେବା ସହିତ ଅଧିକ ଉତ୍ପାଦନକ୍ଷମ ହୋଇଥାନ୍ତି ତେଣୁ ସାଧାରଣ ସ୍ୱାସ୍ଥ୍ୟ ବିଶ୍ୱ କଲ୍ୟାଣ ଉପରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳନ କରାଯାଏ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଚଳିତ ବର୍ଷ ଏହି ଦିବସର ବିଷୟ ରହିଛି ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ ଉଣେଇଶହ ଅଠଚାଳିଶ ମସିହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଥମ ବିଶ୍ୱ ସ୍ୱାସ୍ଥ୍ୟସେବା ସଞ୍ଚାଳନ କରିଥିଲା ଯାହା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପ୍ରତିଷ୍ଠା ନିମନ୍ତେ ଆହ୍ୱାନ ଦେଇଥିଲା